ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସ ସମ୍ପର୍କରେ ସୁନ୍ଦର ଭାଷଣଟି ଆଲୋଚନା କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ। ଏହି ଦିନ ଭାରତର ମହାନ ଗୁରୁ ରାଧାକୃଷ୍ଣନ ଜନ୍ମ ହୋଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାଡ୍ରାସର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ, ସେ ଜଣେ ପୁରୋହିତ ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଏମ୍.ଏ. ପାସ୍ କରିଥିଲେ। ସେ 1909 ମସିହାରେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ, ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଦର୍ଶନ ବିଭାଗର ଅଧ୍ୟାପକ, କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ, ହାୱାର୍ଡ଼ଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନ ଶାସ୍ତ୍ରର ବ୍ୟାଖ୍ୟା, ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଓଦାନ, ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି, ରୁଷିଆର ରାଷ୍ଟ୍ରଦୂତ, ଭାରତର ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ବିଭିନ୍ନ ପଦପଦବୀମାନଙ୍କରେ ରହି ଦକ୍ଷତାର ସହ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଏହା ସହିତ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପାଇବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲେ। ସେ ଜଣେ ବିଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ରାଜନୀତିଜ୍ଞ, ପ୍ରବୀଣ ଦେଶସେବକ, ମହାନ ରାଷ୍ଟ୍ରନୀତିଜ୍ଞ, ଜ୍ଞାନଯୋଗୀ, ଗୁରୁଙ୍କ ପରମ ଗୁରୁ। ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ତାଙ୍କ ଜନ୍ମତିଥି ଗୁରୁ ଦିବସ ରୂପେ ପାଳିତ ହୋଇ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ଆସନ୍ତୁ, ଆଜି ତାଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସରେ ଶିକ୍ଷାକୁ ସାର୍ବଜନୀନ କରିବା, ଅଜ୍ଞତା ଲୋପ କରିବାକୁ ବଜ୍ର ଶପଥ ନେବା। ତାଙ୍କରି ଆଦର୍ଶ, ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ଉଚ୍ଚ ସମ୍ମାନ ଦେଇ ଜ୍ଞାନାଲୋକ ବିତରଣ ପୂର୍ବକ ନିରକ୍ଷରତାର ବ୍ୟାଧିକୁ ଦୂର କରିବା, ଗୁରୁଙ୍କୁ ଯଥୋଚିତ ସମ୍ମାନ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆଜି ଏଇଠି ଶେଷ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।